ଆମ ଓଷା କରିବ ବୋଲି କରୁଛୁ। ଗଇଁଠା କରିକି ଏମିତି କ୍ଷୀର ମଣ୍ଡା ରାତି ଲାଗି ଲାଗିଗଲା ତେଲ ମରା ହେଇଥାନ୍ତା ଟିକେ ନା ସେଟା ଝାଳେଇକି ପାଣି ପଇଲେ ଛାଡିବ ନା, ଝାଳେଇନି ଥଣ୍ଡା ହେଇଥାନ୍ତା। ବ୍ରତ ଏଠି କହୁଥିଲା ହଁ ଗୋଡ଼ ତଳେ ଠାକୁରଙ୍କ ଗୋଡ଼ ତଳେ ବ୍ରତ ଏଠି ଥଉ ନା ତମର ଦି ଜଣଙ୍କର ମୋର ଏଇଟା ପକା ହୁଳହୁଳି ପକା କ୍ୟାମେରା ଯେ ପାଣି ଛଡ଼ା ଧୂପ କାଠ ଲଗେଇନା ଧୂପ କାଠି ପିଠାରେ ବି ପାଣି ଛଡ଼ା ଏଇଟା ଯୋଉ ଭୋଗ କରୁଛି ଆମ ପିଠା ଏକାବେଳେ ସବୁ ନବ ନା ହୁଳହୁଳି ପକଉନ ନଡ଼ିଆ ନଡ଼ିଆ ପୁର ଭିଡ଼ିଓ ବଢ଼ିଆ ଦେଖାଯାଉଛି। ये खाई कोई केମିତି ଲାଗୁଛି କହିଥିଲା କେମିତି ସୁଜି ମୁଣ୍ଡା କରୁଛୁ ନଡ଼ିଆ ପୁର ଦେଇକି ମୁଁ ବଡ଼ ବଡ଼ ଜମା କରୁନି ମୁଁ ଏଇ 1 2 3ଟା କରୁଛି ଆମେ ସବୁ କଣ କରୁଛୁ ଏଇଟା ମୁଁ କରିବି ଏଇଟା ମୁଁ କରିବି ଆମେ ଏଇ ଦେଖିଲ ଛୋଟ ଛୋଟ ସାଙ୍ଗମାନେ ଦେଖିଲେ ଛୋଟ ଛୋଟ ହେଇଛି ନା ନାଇଁ ରସଗୋଲା ଭଳିଆ ହେଇଛି ରସଗୋଲା ମୋ ପୂଜା ମୁଁ ଖାଇପାରିବିନି ନା ପିଠା ଖାଇବ ପିଠା ପୂଜା ଗଲା ପିଠା ଖାଇପାରିବିନି କେମିତି ସେମିତି ଅଛି